ଜୟ ବୀରଭଦ୍ରମ୍ବାଲି। ଆଜି ପ୍ରଭୁ ହନୁମାନଙ୍କ ବାର। ଯେ ମାଉସୀଙ୍କ ଫୋନ୍ କହିବା ପରେ ଯେ ଆଜି ଆମେ ପହଞ୍ଚିଛୁ ଦାରୁଠେଙ୍ଗ ଗ୍ରାମରେ, ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ। ବହୁତ ସୁନ୍ଦର ଏବଂ ଶାନ୍ତ ଏରିଆ। ତା ମଧ୍ୟରୁ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏଠି ବିରାଟ ବଡ଼ ହନୁମାନଙ୍କ ମୂର୍ତ୍ତି ଅଛି। ଆପଣ ଏଇଠି 46 ଫୁଟର ହନୁମାନଙ୍କ ମୂର୍ତ୍ତି ଆମେ ଦେଖିଲୁ। ଆମେ ଏତେ ସୁନ୍ଦର ହନୁମାନଙ୍କ ମୂର୍ତ୍ତି ଏଠି ଦେଖି ଆମେ ତାଜୁବ ହୋଇଗଲି। ଦେଖନ୍ତୁ, ପ୍ରାୟ 1 ବର୍ଷ ଧରି ଏ କାର୍ଯ୍ୟ ଚାଲୁ ରହିଥିଲା। ପ୍ରାଣ ପ୍ରତିଷ୍ଠା ପହରଦିନ ସୋମବାର ଦିନ ହେବ ବୋଲି ଯାହା ଜଣାପଡ଼ୁଛି। ସେଥିପାଇଁ ଉତ୍ସବମୁଖର ହୋଇ ଉଠିଛି ସମ୍ପୂର୍ଣ୍ଣ ଅଞ୍ଚଳଟି। ଚାରିଆଡ଼େ ଗେରୁଆ ମୟ ହୋଇପଡ଼ିଛି। ଜୟ ଶ୍ରୀରାମ ପତାକା ଚାରିଆଡ଼େ ଦିଆଯାଇଛି ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ବଣ୍ଟନ କରାଯାଉଛି। ସମସ୍ତେ ଅପେକ୍ଷା କରିଛନ୍ତି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେବ ସୋମବାର ଦିନ। ସେଥିପାଇଁ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ନିବେଦନ କରାଯାଉଛି କେଉଁ ଭାବେ ଆସନ୍ତୁ ଏବଂ ଏ ଯେଉଁ ଭକ୍ତିମୟ ପରିବେଶରେ ଯୋଗଦାନ କରନ୍ତୁ। ଏଇଭଳି ଭାବେ ଯେଉଁ ଶିଳ୍ପୀ ଜଣକ ଠାକୁରଙ୍କର ମୂର୍ତ୍ତି ତିଆରି କରିଛନ୍ତି, ଆମେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛୁ। ଆମ ପାଖ ଆଖରେ ଆଖି ଆଗରେ ତ ଦେଖିନଥିଲୁ। ଗଦା କେତେ ବଡ଼, ମହାବୀରଙ୍କର ଲାଞ୍ଜ, ତା ସହିତ ତାଙ୍କର 46 ଫୁଟ ଉଚ୍ଚତା ରହିଛି ତାଙ୍କର ମୂର୍ତ୍ତି। ତ ନିହାତି ଭାବେ ଦାରୁଠେଙ୍ଗ ଯେ ଏଇଠି ଆପଣଙ୍କର ପ୍ରଭୁଙ୍କର ବାର, ଆଜି ବହୁତ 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 ଖୁସି ଲାଗୁଛି। ଶାନ୍ତ ଅଞ୍ଚଳ। ମହାବୀର ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଭକ୍ତଙ୍କୁ ଅନୁରୋଧ ଯେ ସମସ୍ତେ ସୋମବାର ଦିନ ଆସନ୍ତୁ, ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠାରେ ଯୋଗଦାନ କରନ୍ତୁ ଏବଂ କୃପା ଲାଭ କରନ୍ତୁ। ଏତିକି ପ୍ରଭୁ ହନୁମାନଙ୍କ ପାଖରେ ପ୍ରାର୍ଥନା। ଜୟ ବୀରଭଦ୍ରମ୍ବାଲି।